ଜଗତସିଂହପୁରର ସଦର ବ୍ଲକ ତର୍ତ୍ତଙ୍ଗ ଗ୍ରାମର ଶମ୍ଭୁନାଥ ଭୋଇର ଏକମାତ୍ର ନାବାଳିକା କନ୍ୟା ସନ୍ଧ୍ୟାରାଣୀ ଭୋଇଙ୍କର ପୋଖରୀରେ ବୁଡ଼ି ମୃତ। ଘଟଣାଟି ବୁଢ଼ୀମାର ସୁଧି ଘରର। ଆଜି 8 ଦିନ ଲୁଗାପଟା ଧୋଇବାକୁ ଯାଇ ପୋଖରୀରେ ବୁଡ଼ି ଯାଇଥିଲେ। ଉକ୍ତ ପୋଖରୀରୁ ଉଦ୍ଧାର କରି ଜଗତସିଂହପୁର ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ପରିଜନ। ମୋ ନାଁ ରଙ୍ଗାଧର ଭୋଇ, ମୁଁ ତର୍ତ୍ତଙ୍ଗ ପଞ୍ଚାୟତର ଏକ୍ସ ସରପଞ୍ଚ। ଆଜି ଆଜି 9ଟା ବେଳେ ତାଙ୍କର ଯେଉଁ ଶୁଦ୍ଧି ଘର, ଯେଉଁ ଆମ ପରମ୍ପରା ରହିଛି ଭୋଇ ଘର, ସେ ତାଙ୍କର ବଡ଼ ମା ଯିଏ ମରିଯାଇଥିଲେ, ତାଙ୍କ ଶୁଦ୍ଧି ଘର ପାଇଁ ଆଜି ସିଏ ଗାଧୁଆ ପାଧୁଆ କରିଥିଲେ ଗୋଟେ ପୋଖରୀରେ। ସେଇ ପୋଖରୀରେ ଗାଧୋଉଥିବା ସମୟରେ ପାଣି ଅଣ୍ଟାଏ ଖଣ୍ଡେ ପାଣି, କିନ୍ତୁ ହଠାତ୍ ସିଏ ବୁଡ଼ିକିରି ତଳେ ରହିଗଲା, ଆଉ ଉଠିଲାନି। ତାପରେ ଆମେମାନେ ସବୁ ଯାଇ ତାକୁ ଧରା ଧରିକି ଉଠେଇକିରି ଆଣି ମେଡ଼ିକାଲରେ ପହଞ୍ଚିଛୁ ଏବଂ ମେଡ଼ିକାଲରେ ପହଞ୍ଚିବା ପରେ ସେ ତାକୁ ମୃତ୍ୟୁ ଘୋଷଣା କରିଛନ୍ତି। ଆମେ ସେ ଝିଅ ଦଶମ ପରୀକ୍ଷା ଦେଇଛି, ଏଇ ବର୍ଷ ଦେଇଛି, ଆଉ ପରୀକ୍ଷା ତ ସରିଯାଇଛି, ଏବେ ଘରେ ରହିଥିଲା। ଆଉ ହଁ, ସେ ବହୁତ ଭଲ ପଢ଼େ। ପୂର୍ଣ୍ଣଙ୍କ ସ୍କୁଲ, ନରେନ୍ଦ୍ରନାଥ ବିଦ୍ୟାପୀଠ, ଆମ ପଞ୍ଚାୟତର ପାଖ ପଞ୍ଚାୟତ, ସେ ନରେନ୍ଦ୍ରନାଥ ବିଦ୍ୟାପୀଠରେ ଭଲ ପାଠ ପଢ଼େ। ସେ ମଧ୍ୟ ଏ ଗ୍ରେଡ଼୍ ପାଇବ ବୋଲି ଆମର ଆଶା ଥିଲା, କିନ୍ତୁ ଦୈବ ଦୁର୍ଘଟଣାରୁ ତାଙ୍କର ଆଜି ମୃତ୍ୟୁ ହେଇଛି। ଡାକ୍ତର ତାକୁ ମୃତ୍ୟୁ ଘୋଷଣା କରିଛନ୍ତି। ଆମେ ଦାବି କରୁଛୁ, ସେ ଝିଅର ଯେଭଳି ଭାବରେ ପୋଷ୍ଟମର୍ଟମ୍ କରାଯାଇ ସରକାର ଅନୁଦାନ କିଛି ଆମେ ଯଦି ପାଇବୁ, ସେ ଗରିବ ଲୋକ ବହୁତ ଉପକୃତ ହେବେ। ସେ ହରିଜନ ବସ୍ତି। ତେଣୁ ଆମେମାନେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସେ ପରିବାରକୁ କିଛି ସାହାଯ୍ୟ କରନ୍ତୁ ଏବଂ ଆମ ମେଡ଼ିକାଲ ଅଫିସରଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସେ ଯେଭଳି ଭାବରେ ତାକୁ ପୋଷ୍ଟମର୍ଟମ୍ କରି ତାର ସତ୍ୟାସତ୍ୟ ରିପୋର୍ଟ ଦେଲେ ଆମେ ବହୁତ ଖୁସି ହେବୁ। ଆମ ତର୍ତ୍ତଙ୍ଗା ଗ୍ରାମବାସୀମାନେ ମାନେ ଦାବି କରୁଛନ୍ତି, ଏହାର ତୁରନ୍ତ ପୋଷ୍ଟମର୍ଟମ୍ କରାଯାଉ।